ଧୃତରାଷ୍ଟ୍ରଙ୍କର 100 ପୁତ୍ର ମଲେ କାହିଁକି? ମହାଭାରତ ଯୁଦ୍ଧ ପରେ ଧୃତରାଷ୍ଟ୍ର କୃଷ୍ଣଙ୍କୁ ପଚାରିଲେ, ମୁଁ ଜନ୍ମରୁ ଅନ୍ଧ କାହିଁକି? ମୋ ଶତପୁତ୍ର ମଲେ କାହିଁକି? ମୁଁ ଜାଣିବାରେ ମୁଁ ତ କିଛି ପାପ କରିନାହିଁ। କୃଷ୍ଣ ହସି ଦେଇ କହିଲେ, ଆପଣ ପାପ କରିନାହାନ୍ତି? ପାଣ୍ଡବଙ୍କ ସହିତ ଯେଉଁ ଅନ୍ୟାୟ କରିଛନ୍ତି, ତାହା କ'ଣ ପାପ ନଥିଲା? ଧୃତରାଷ୍ଟ୍ର କହିଲେ, ରାଜା, ମତେ ଯୋଉଟା ନ୍ୟାୟ ଲାଗିଲା, ମୁଁ ସେଇଟା କଲି। କୃଷ୍ଣ କହିଲେ, ହଉ, ଠିକ ଅଛି। ତାହା ହେଲେ ଆପଣଙ୍କର ପାପ କୋଉଟା, ଶୁଣନ୍ତୁ। ପୂର୍ବଜନ୍ମେ ବି ଆପଣ ଜଣେ ରାଜା ଥିଲେ। ଆପଣଙ୍କ ପ୍ରଜାମାନେ ଆପଣଙ୍କୁ ବହୁତ ବିଶ୍ୱାସ କରୁଥିଲେ। ଆପଣଙ୍କ ରାଜ୍ୟରେ ଜଣେ ତପସ୍ୱୀ ଥିଲେ। ତପସ୍ୱୀଙ୍କ ପାଖରେ ଦୁଇଟି ହଂସ ଓ ଚାରୋଟି ହଂସ ପିଲା ଥିଲେ। ତପସ୍ୱୀ ତୀର୍ଥକୁ ଯିବା ପାଇଁ ବାହାରିଲେ। ସେଇ ହଂସ ଓ ହଂସ ପିଲାମାନଙ୍କୁ ଆପଣଙ୍କ ଦାୟିତ୍ୱରେ ଛାଡ଼ି ଦେଇଥିଲେ। କିନ୍ତୁ ଆପଣଙ୍କୁ ହଂସମାନଙ୍କୁ ଦେଖି ଲୋଭ ହେଲା। ଆପଣ ସେଇ ହଂସ ପିଲାମାନଙ୍କୁ ଗୋଟି ଗୋଟି କରି ମାରି ଖାଇଦେଲେ। ମା ହଂସ ପିଲାମାନଙ୍କୁ ଝୁରି ମରିଗଲେ। ତପସ୍ୱୀ ଯେତେବେଳେ ତୀର୍ଥରୁ ଆସି ଆପଣଙ୍କୁ ପଚାରିଲେ, ଆପଣ କହିଦେଲେ, ହଂସମାନେ ରୋଗଗ୍ରସ୍ତ ହୋଇ ମରିଗଲେ। ତପସ୍ୱୀ ଆପଣଙ୍କ ଉପରେ ଅନ୍ଧ ଭଳି ବିଶ୍ୱାସ କରୁଥିଲେ। ଆପଣ ତାଙ୍କ ବିଶ୍ୱାସରେ ବିଷ ଦେଇଥିବାରୁ ଆପଣ ଆଜି ଅନ୍ଧ। ଆପଣ ସେଇ ହଂସ ପିଲାମାନଙ୍କୁ ମାରି ଖାଇ ଦେଇଥିବାରୁ ସେଇ ଦୁଇ ହଂସମାନଙ୍କର ଅଭିଶାପ, ଆପଣ ଆଜି ଶତପୁତ୍ର ହରାଇଲେ। କୃଷ୍ଣ କହିଲେ, ହେ ଧୃତରାଷ୍ଟ୍ର, ଆପଣ କୁହନ୍ତୁ, ଆପଣ କ'ଣ ଠିକ କରିଛନ୍ତି? ଆପଣ ପାପ କରିନାହାନ୍ତି? ଆପଣ ରାଜା ହୋଇ ଅନ୍ଧ ଭଳି ବିଶ୍ୱାସ କରୁଥିବା ପ୍ରଜାମାନଙ୍କ ସହିତ ବିଶ୍ୱାସଘାତକତା କଲେ। ଆପଣଙ୍କୁ କି ଫଳ ମିଳିବ? यदा यदा हि धर्मस्य ग्लानिर्भवति भारत, अभ्युत्थानं धर्मस्य तदात्मानं सृजाम्यहम्।